ବାଲିଆପାଳ ବ୍ଲକ ଛକଠାରେ ଲୁଧିଆନା ୱିଣ୍ଟର ସେଲ୍ ପକ୍ଷରୁ 90 ଦିନ ଧରି ଚାଲିଥିବା 500 ଟଙ୍କାରୁ ଉର୍ଦ୍ଧ୍ୱ ସେଲ୍ର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅତିଥି ଓ ଗ୍ରାହକଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଲୁଧିଆନା ୱିଣ୍ଟର ସେଲ୍ ପକ୍ଷରୁ ଶୀତଦିନ ପାଇଁ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର କିଣାକିଣି କଲେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଲକି ଡ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବାଲିଆପାଳ ଥାନା ଅଧିକାରୀ ସଲମନ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଥମ ଭାଗ୍ୟଶାଳୀ ବିଜେତା ବେତଗଡ଼ିଆ ଗାଁର ପ୍ରଭାତୀ ବାରିକକୁ ଇଲେକ୍ଟ୍ରିକ୍ ସ୍କୁଟି ଉପହାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାହ୍ନୁଚରଣ ପ୍ରମାଣିକ, ରାମ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାହ୍ନୁଚରଣ ପରମାଣିକ, ରାମ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେଲ୍ର ପରିଚାଳକ ଶିବକୃଷ୍ଣ ପରମାଣିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଲକି ଡ୍ରରେ ଦ୍ୱିତୀୟ ଉପହାର ନିମନ୍ତେ 40 ଜଣ, ତୃତୀୟ ଉପହାର ପାଇଁ 124 ଜଣ ବିଜେତା ହୋଇପାରିଛନ୍ତି। ପଦ୍ମିନୀ ବାରିକଙ୍କୁ ଶ୍ରେଷ୍ଠ ସେଲ୍ସମ୍ୟାନ ଭାବେ ସମ୍ମାନିତ କରାଯାଇଛି। ଆଜି 3 ମାସ ଧରି ଯେଉଁ ଲକି ଡ୍ର ସିଷ୍ଟମ ଥିଲା ଆମ ଲୁଧିଆନା ୱିଣ୍ଟର ସେଲ୍ରେ, ତାର ଆଜି ପରିସମାପ୍ତି ଘଟିଛି। ବହୁତ ଅଞ୍ଚଳ, କେବଳ ବାଲିଆପାଳ ନୁହେଁ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ଜାଗାରୁ ଲୋକ ଆସିକି ଆମଠାରୁ ଜିନିଷ କିଣିଥିଲେ ଏବଂ ସେମାନଙ୍କର ଲକି ଡ୍ର ଫିଲ୍ଅପ୍ କରିକି ଡ୍ର ବକ୍ସରେ ପକେଇଥିଲେ। ଥିଲା? ଆମର ଟୋକନ ଥିଲା, ଆମେ ତିଆରି କରିଥିଲୁ, 8000 ଟୋକନ ତିଆରି କରିଥିଲୁ। ଯାହା ହଉ, ସମସ୍ତଙ୍କର ଆଶାରୁ ସବୁଗୁଡ଼ା ଟିକଟ ଆମର ସରିଯାଇଥିଲା। ଆମ ପାଖରେ ଟିକଟ ନଥିଲା, ଯାହା ସବୁ ଟିକଟ ସରିଯାଇଥିଲା। ଆମ ପାଖରେ 8000 ଟିକଟ ପଡ଼ିଥିଲା ଆମ ପାଖରେ। କେତେ ଥିଲା? ପ୍ରାଇସ୍ ଥିଲା, ପ୍ରଥମ ପ୍ରାଇସ୍ ଥିଲା ଆମର ଇଲେକ୍ଟ୍ରିକ୍ ଗାଡ଼ିଟେ, ସ୍କୁଟିଟେ ଥିଲା। ଦ୍ୱିତୀୟ ପ୍ରାଇଜ୍ ଆମର 40ଟି କମ୍ବଳ ଥିଲା। ତୃତୀୟ ପ୍ରାଇଜ୍ 100ଟି ଆମର ବଟଲ ଥିଲା। ଏ ପ୍ରଥମ ବିଜେତା କିଏ ହେଲେ ଯେ ସ୍କୁଟି ପାଇଲେ? ପ୍ରଥମ ବିଜେତା ପ୍ରଭାତୀ ବାରିକ, ତାଙ୍କ ଘର ବେତଗଡ଼ିଆ। ବ୍ୟୁରୋ ରିପୋର୍ଟ, ଖବର 24x7।